ମା ନାମ ପଛେ କେତେ ଅଟେ କି ମଧୁର ଅମୃତ ନୁହେଁ ତା ସରି ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି ସାଙ୍ଗସାଥି ସିନା ମିଳିବେ ହଜାରେ ମିଳିବେ ସାଇ ପଡ଼ିଶା ମାଆର କରୁଣା ଆଦର ମମତା କେବେ ବି ନଥିବ ଆଶା କହିବି ନଥିବ ଆମେ ଜାଗୃତ ମାତୃଶକ୍ତି ପବନେ ଲିଭେବା ପ୍ରଦୀପ ନୁହେଁ ଆମେ ଜାଗୃତ ମାତୃଶକ୍ତି ଆମେ ଜଗତ ମଙ୍ଗଳ କୃତି ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମ ଜୀବନେ ବିଶ୍ରାମ ନାହିଁ କେତେ ସୁନ୍ଦର କଥା ସେମାନେ କହିଲେ ସେଥିପାଇଁ କୁହାଯାଉଛି କି ନାରୀ ତୁ ନାରାୟଣୀ ନାରୀ ତୁ କଲ୍ୟାଣକାରୀ ନାରୀ ତୁ ଚିର ନମସ୍ୟା ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମକୁ ଶିଖାଯାଉଥିଲା ଆସ ଝଞ୍ଜା ପରି ହେବା ଉନ୍ମାନ ଆସ ଆକାଶ ପରି ହେବା ବ୍ୟାପ୍ତ ଆମେ କ୍ରାନ୍ତି ତେଜି ଆମେ ପ୍ରଳୟ ସାଜି ଅଗ୍ରଜ ହେବା ଏ ଧରାର ଅଗ୍ରଜ ହେବା ଧରା